ବିଜୁ ବାବୁ ଏତେ ମନେ ପଡ଼ିଲେଣି ଯେ ବିଜୁଙ୍କୁ ଛାଡ଼ିକିରି ବୋଧେ ଓଡ଼ିଶାର ରାଜନୀତି ଆଉ ସମ୍ଭବ ନୁହେଁ। ଆଉ କାହା କଥା ନାହିଁ, ବିଜୁ ଆବଶ୍ୟକ। ତେଣୁକରି ଟଣା ଅଟରା ଚାଲିଛି ଯେ ବିଜୁ କାହାର, ତମର ନା ଆମର, କାହାର ବେଶୀ ହେବେ ବିଜୁ। 17 ତାରିଖ ତାର ମାନେ ଯାହା କୁହନ୍ତି ପରୀକ୍ଷାର ଦିନ। ଖାଲି ଗୋଟିଏ କଥା କହି ରଖିବାକୁ ଚାହିଁବି, ଇଏ ହେଉଛି ଓଡ଼ିଶାର ଦୁର୍ଭାଗ୍ୟ। ବିଜୁ ବାବୁ ବଞ୍ଚିଥିଲା ବେଳେ ତାଙ୍କ ସମ୍ପର୍କରେ ତାଙ୍କ ଦୃଷ୍ଟିଭଙ୍ଗୀ ସହିତ ଯୋଡ଼ି ହେଇକି ରହିବା ପାଇଁ ଯେଉଁମାନେ ପ୍ରସ୍ତୁତ ନଥିଲେ, ଯେଉଁମାନେ ସେତେବେଳେ ତାଙ୍କୁ ଆପଣେଇ ପାରୁନଥିଲେ, ଯେଉଁମାନେ ସେମାନଙ୍କର ଦୃଷ୍ଟିଭଙ୍ଗୀ ଗ୍ରହଣ କରିପାରୁନଥିଲେ, ଆଜି ବିଜୁ ବାବୁ ଆବର୍ତ୍ତମାନରେ ବିଜୁ ଲିଗାସିକି ଆପଣେଇବା ପାଇଁ ସମସ୍ତେ ଆଗେଇ ଆସିଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଗୋଟିଏ କଥା, କ୍ଷମତା ହାଣ୍ଡିକି ରାଜନୈତିକ ଚୁଲିରେ ସେକିବା ପାଇଁ ଗୋଟେ ଉଦ୍ୟମ ଆରମ୍ଭ ହୋଇଛି ଓଡ଼ିଶା ରାଜନୀତିରେ, ସେତେବେଳେ ଯେତେବେଳେ ନବୀନ ପଟ୍ଟନାୟକ କ୍ଷମତାରୁ ଅନ୍ତର ହୋଇଛନ୍ତି। ସେଇଟା ସବୁଠୁ ବଡ଼ କଥା। ନବୀନ ପଟ୍ଟନାୟକ କ୍ଷମତାରୁ ଅନ୍ତର ହେଲା ପରେ ଭାଗ ବସାଇବା ପାଇଁ, ବିଜୁ ଲିଗାସିରେ ଭାଗ ବସାଇବା ପାଇଁ ଗୋଟେ ଉଦ୍ୟମ, ଚୌତରଫା ଉଦ୍ୟମଟି ଆରମ୍ଭ ହୋଇଛି, ଯେଉଁଥିରେ ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ ବିଭିନ୍ନ ଭାଇରାଲ ଭିଡ଼ିଓ ମାନଙ୍କରୁ। ଏଇ ଦୃଷ୍ଟିକୋଣରୁ ଯଦି ଆମେ କହିବା ତାହେଲେ ସମ୍ପୂର୍ଣ୍ଣ ଘଟଣାକ୍ରମ କେବଳ ରାଜନୈତିକ ଆଉ କ୍ଷମତା ସର୍ବସ୍ୱ।